ଭାରତର ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଭାରତବର୍ଷ 75ତମ ଆଜାଦି କା ମହୋତ୍ସବ ପାଳନ କରୁଛି। ଏହି ମର୍ମରେ ଆମେ ସବୁ ଓଡ଼ିଶା ସାରା ସବୁ ଜାଗାରେ ଆଜି ତ୍ରିରଙ୍ଗା ଯାତ୍ରା ହର୍ ଘର ତ୍ରିରଙ୍ଗା ଏ ପ୍ରୋଗ୍ରାମ ସବୁ ଚାଲିଛି। ବିଭିନ୍ନ ସ୍ଥଳୀରେ ମହାପୁରୁଷ ଯେଉଁମାନେ ରହିଲେ ତାଙ୍କୁ ପୁଷ୍ପମାଲ୍ୟ ବି ଦିଆହେଉଛି। ସେହି ବଳରେ ଆଜି ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଛୁ ଯେ ବାଙ୍ଗରା କଚେରୀ ଛକରୁ ବାଙ୍ଗରା ଗ୍ରାମ ପଞ୍ଚାୟତ କଚେରୀ ଛକଠାରୁ ଆମେ ଆଜି ଗୋଟେ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ କରିଛୁ। ତାକୁ ନେଇ ଆମେ ଯିବୁ ଶେଷରେ କରିବୁ ସାସନ୍ଦା ପଞ୍ଚାୟତର ତାଉଁତୁରା ଛକରେ ଯେଉଁ ରହିଛନ୍ତି ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଅଛି ସେଠି ତାଙ୍କଠି ପୁଷ୍ପମାଲ୍ୟ ଦେଇ ଶେଷ କରିବୁ। ବ୍ଲକ ଭିତରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି ତାଙ୍କୁ ସବୁ ପୁଷ୍ପମାଲ୍ୟ ଦେଇକି ଏ କାର୍ଯ୍ୟକ୍ରମକୁ ଶେଷ କରିବୁ। ଏଠି ଦେଖନ୍ତୁ ଆମେ ଗତକାଲିଠୁ ମାନେ ତେର ତାରିଖରୁ ପ୍ରତ୍ୟେକ ଘରେ ଆମେ ଗାଁ ଗଣ୍ଡାକୁ ଯାଉଛୁ ସମସ୍ତଙ୍କ ଘରେ କେମିତି ତ୍ରିରଙ୍ଗା ଲାଗିପାରିବ ଯେ ଇଏ ହେଉଛି ଗୋଟେ ସମ୍ମାନ। ଏଠି ଆମେ ଭାରତର ସର୍ବୋଚ୍ଚ ସମ୍ମାନ ଯେ ଆମର ତ୍ରିରଙ୍ଗାକୁ ସମସ୍ତଙ୍କ ଘର ଛାତ ଉପରେ ଲଗେଇ ସମସ୍ତଙ୍କୁ ସଚେତନ ବି କରେଇବୁ ଯେ ଆଜାଦି କା 75 ବର୍ଷର ଆଜାଦି ମହୋତ୍ସବଟା ପାଳନ କରୁଛୁ।